ଖବରକାଗଜ ବିକ୍ରେତାଙ୍କ ସାମାଜିକ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକ୍ରମେ ପଞ୍ଜୀକୃତ ବିତରକଙ୍କୁ ଶ୍ରମ ବିଭାଗ ପକ୍ଷରୁ ଅଣସଂଗଠିତ ଶ୍ରମିକ କାର୍ଡ଼ ପ୍ରଦାନ ଶୁଭାରମ୍ଭ ହୋଇଛି। ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ସହକାରୀ ଶ୍ରମ ଆୟୁକ୍ତ ବା ଡିଏଲ୍ସି ଅଜୟ କୁମାର ପ୍ରଧାନ ଯୋଗଦେଇ ଏହି କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଥିଲେ। ରାଜ୍ୟ ଶ୍ରମ ବିଭାଗ ଆନୁକୂଲ୍ୟରେ ତଥା ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ପରିଷଦ ଏବଂ ଶ୍ରମିକ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ସହଯୋଗରେ ଖବରକାଗଜ ବିତରକଙ୍କୁ ସମ୍ପ୍ରତି ଅଣସଂଗଠିତ ଶ୍ରମିକର ମାନ୍ୟତା ପ୍ରଦାନ କରାଯାଇଛି ବୋଲି ସେ କହିଥିଲେ। ଏହି କାର୍ଡ଼ ଦ୍ୱାରା ବିତରକମାନେ ସ୍ୱାସ୍ଥ୍ୟ ବୀମା ଓ ମୃତ୍ୟୁକାଳୀନ ଅନୁଦାନ ପାଇବା ସାଙ୍ଗକୁ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ସାମିଲ ହୋଇପାରିବେ ବୋଲି ଡିଏଲ୍ସି ଶ୍ରୀ ପ୍ରଧାନ ସୂଚନା ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲାର 415 ଜଣଙ୍କୁ ଏହି କାର୍ଡ଼ ପ୍ରଦାନ ପାଇଁ ଧାର୍ଯ୍ୟ ହୋଇଥିବା ବେଳେ ସମଗ୍ର ରାଜ୍ୟରେ 7800 ଜଣ ଏହି କାର୍ଡ଼ ପାଇବେ ବୋଲି ସେ କହିଛନ୍ତି। ଆକ୍ଚୁଆଲ ପେପର ହକର ମାନେ ଅନ୍ଅର୍ଗାନାଇଜ ଲେବର ୱାର୍କର୍ସ ୱେଲଫେୟାର ବୋର୍ଡ ଗୋଟେ ହେଇଛି, ସେଥିରେ ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ତାଙ୍କୁ ଗୋଟେ କୋଭିଡ୍ ସହାୟତା ଦେଉଛନ୍ତି। କୋଭିଡ୍ ସହାୟତା ଯେଉଁ ପାଉଛନ୍ତି ସେମାନଙ୍କୁ କୁହାଯାଇଛି ଯେ ତାଙ୍କୁ ଗୋଟେ ଯେଉଁ ସିକ୍ୟୁରିଟି ସୋସିଆଲ ସିକ୍ୟୁରିଟି ଏଇଟା ତାଙ୍କ ପାଇଁ ଯେଉଁ ବେନିଫିଟ୍ ଅଛି, ସେମାନେ ମରିଗଲେ ହଜିଗଲେ କି ତାଙ୍କର ଦେହପା ଖରାପ ହେଲା ଏମିତି ମରିଗଲେ ବି 2,05,000 ତାଙ୍କୁ ମିଳିବ, ତାଙ୍କ ପାଇଁ ଅଲଗା ବେନିଫିଟ୍ ମନେକର ସେ ଟାଇମ୍ ଟୁ ଟାଇମ୍ ହେଉଛି। ତେଣୁ ସରକାର ବର୍ତ୍ତମାନ ପ୍ରଥମ ଜିନିଷ ଏମାନଙ୍କୁ ଯେଉଁ କାର୍ଡ଼ ଦିଆଯାଉଛି ବର୍ତ୍ତମାନ ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ତାଙ୍କୁ ବର୍ତ୍ତମାନ କୋଭିଡ୍ ଆସିଷ୍ଟାଣ୍ଟ ଦେଉଛନ୍ତି, ଏଇଟା ଗୋଟେ ବଡ଼ ଖୁସିର ଖବର। ବର୍ତ୍ତମାନ ସେମାନେ ତାଙ୍କର ଯାହା କି ଚିକିତ୍ସା ଖର୍ଚ୍ଚ ଯଦି ଦେହ ପାଏ ବର୍ତ୍ତମାନ ଯାହା ଖରାପ ହେଲା ବର୍ତ୍ତମାନ ସବୁ ତାଙ୍କ ଜିନିଷ ଏଇ କାର୍ଡ଼ ବଦଳେଇ ପାଇବେ। ଯଦି ଏମାନଙ୍କର ନର୍ମାଲ ମୃତ୍ୟୁ ହେଲା ତାଙ୍କୁ 2,05,000 ଟଙ୍କା ମଧ୍ୟ ମିଳିବ। ଏଇଟା ଅନ୍ଅର୍ଗାନାଇଜ ଲେବର ଅଣସଂଗଠିତ ଶ୍ରମିକ କାର୍ଡ଼ ଏଇଟା ଗୋଟେ। ଆଜି ବର୍ତ୍ତମାନ ଆମେ 40 ଜଣ ଲୋକଙ୍କର କରିସାରିଛୁ, ବର୍ତ୍ତମାନ ଦେଇସାରିଛୁ, ଲୋକମାନେ ବି ଆସୁଛନ୍ତି, ଆଉ ବର୍ତ୍ତମାନ ଦିଆଯିବ। ଆମର ବର୍ତ୍ତମାନ ଜିଲ୍ଲାରେ 476 ଲୋକଙ୍କର ଅଛି, ଆମେ ସମସ୍ତଙ୍କୁ ଖବର ଦେଇଛୁ। ସମସ୍ତଙ୍କୁ ବି ଯେଉଁମାନେ ଅଛନ୍ତି ପେପର କାମରେ କରୁଛନ୍ତି ସେମାନେ ବର୍ତ୍ତମାନ ଆସିକି ସେଇ ଜିନିଷ କରିବା ପାଇଁ ସେମାନଙ୍କୁ ଅନୁରୋଧ କରୁଛୁ। ଜିଲ୍ଲା ଖବରକାଗଜ ବିତରକ ସଂଘର ସଭାପତି ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ ଏଥିରେ ଯୋଗଦେଇ ହକରମାନଙ୍କ ସାମାଜିକ ସୁରକ୍ଷା ବାବଦରେ ଚିନ୍ତା କରି ଉଚିତ ପଦକ୍ଷେପ ନେଇଥିବା ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ମୁଁ ବର୍ତ୍ତମାନ ଧନ୍ୟବାଦ ଦେବି ଆମ ଡେପୁଟି ଲେବର କମିଶନର ବାଲେଶ୍ୱର, ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ସେ କରୁଛନ୍ତି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। 7800 ଲୋକଙ୍କୁ ଓଡ଼ିଶାରେ ଯେଉଁମାନେ ସକାଳୁ ରାତି 4 ଉଠିକି ରାତି 3 ଉଠିକି କାମ କରନ୍ତି, ଲୋକଙ୍କ ଘର ପେପର ପଣନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଆଉଥରେ ଧନ୍ୟବାଦ ଦେବି ଯେ ଆଜି ଗରିବ ଦୁଃଖୀଙ୍କ କଥା ସେ ବୁଝୁଛନ୍ତି। ମୁଁ ସେଇଥିପାଇଁ ଆଉଥରେ ଧନ୍ୟବାଦ ଡିଏଲ୍ସି ସାର୍ଙ୍କୁ ଯେ ଗୋଟେ ଦିନ 2 ଦିନ ଭିତରେ ସମସ୍ତଙ୍କ ହିତାଧିକାରୀଙ୍କୁ କାର୍ଡ଼ ଚେଇ ଦେବେ। କାର୍ଡ଼ ପାଇଥିବା ବିତରକମାନେ ମଧ୍ୟ ବେଶ୍ ସନ୍ତୋଷ ପ୍ରକାଶ ସହ ଏହିଭଳି ଜନକଲ୍ୟାଣ ଯୋଜନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ଯାହା ହଉ ବହୁତ ଖୁସିର କଥା, ଡେରିରେ ହେଲେ ମଧ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବହୁତ ଦିନ ପରେ ଚିନ୍ତା କରି ବାଲେଶ୍ୱର ଅନ୍ ଓଡ଼ିଶା ବିତରକ ସଂଘ କଥା ଚିନ୍ତା କରିକି ଯାହା ହଉ କୋଭିଡ଼ ଯେଉଁ କ୍ଷୟକ୍ଷତି ଡିକ୍ଲେୟାର କରିଥିଲେ ତାହା ଆଜି ରେଜିଷ୍ଟ୍ରେସନ କରି ଲେବର ଅଫିସରେ ଆମେ କାର୍ଡ଼ଟି ପାଇଲୁ। ସେ କାର୍ଡ଼ର ବେନିଫିଟ୍ ଆମକୁ ଡିଏଲ୍ସି ସାର୍ କହିଲେ, ବହୁତ ଖୁସିର କଥା। ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ପ୍ରଥମ ଦିନରେ 70 ଜଣଙ୍କୁ ଏହି କାର୍ଡ଼ ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ପଞ୍ଜୀକୃତ ଅନ୍ୟ ସମସ୍ତଙ୍କୁ ବି ଏହା ପ୍ରଦାନ କରାଯିବ ବୋଲି ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।